ଚାଷ ଆରମ୍ଭରୁ ଚାଷୀ କୂଳ ସବୁବେଳେ ମୁଣ୍ଡରେ ହାତ ଦେଇକି ବସୁଛି। ପାଣି ନହେଲେ ଚାଷ କରିହେଉନି, ପାଣି ଅଧିକା ହେଲେ ବି ଚାଷ ନଷ୍ଟ ହେଉଛି। ଏଇ ଯେଉଁ ଅଦିନିଆ ବର୍ଷା ବାତ୍ୟା ବନ୍ୟା ଯେଉଁ ପାଣିପାଗକୁ ନେଇକି ଯେଉଁ ପ୍ରତ୍ୟେକ ଥର ଚାଷୀ କଷ୍ଟ ସହିକି ଯେଉଁ ମାନେ ଧାନ ମୁଠିଏ କରୁଛି, କିନ୍ତୁ ଶେଷ ସମୟରେ ଯେତେବେଳେ ଅମଳ ସମୟରେ ବାତ୍ୟା ବନ୍ୟା ଆସୁଛି, କିନ୍ତୁ ସିଏ ହେଉଛି ଅମଳ କରିପାରୁନି, ମାନେ ଧାନ ବିଲରେ ହିଁ ଝଡ଼ୁଛି, ଯାହାଦ୍ୱାରା ଚାଷୀ ଯେଉଁ ଋଣ ଭାର ସହିକି ଲୋନ୍ରେ ମାନେ ଟଙ୍କା ଆଣିକି ଯେଉଁ ଚାଷ କରଜ କରିକି ଯେଉଁ କରିଛି, ସିଏ ଆଜି ଅସୁବିଧାର ସମ୍ମୁଖୀନ ହେଉଛି। ଧାନ କାଟିଲା ବେଳେ ଆପଣଙ୍କର ବାତ୍ୟା ଆସୁଛି, ବନ୍ୟା ଆସୁଛି, ଧାନ ଭସେଇ ନେଉଛି, ଚାଷୀ ହଇରାଣ, ତାର ଅମଳ କରିପାରୁନି ଧାନକୁ। ଏଥର ବର୍ତ୍ତମାନ ତ ଆପଣ ଆମେ ଶୁଣୁଛୁ ଟିଭି ମାଧ୍ୟମରେ ବାତ୍ୟା ଆସୁଛି ବୋଲି, ଆଉ ଧାନ ଯାହା ହେଇଛି ତାକୁ ପଡ଼ିଗଲେ ତାକୁ କାଟି ହବନି, ନଷ୍ଟ ହେଇଯିବ, ପାଣି ଚଢ଼ିଯିବ, ତାପରେ ବହୁତ ଜଣ ପଡ଼ିଗଲାଣି ଧାନ, ଆମର ସବୁ ଖାଲ ଜମି ଗୁଡା ପଡ଼ିଗଲାଣି, ତାପରେ ପାଣି ଚାଲୁଛି ବର୍ତ୍ତମାନ। ଜିଲ୍ଲା ପ୍ରଶାସନ ତରଫରୁ ତା ସହିତ କୃଷି ବିଭାଗ ତରଫରୁ ଆମର କର୍ପୋରେସନ ଡିପାର୍ଟମେଣ୍ଟ ତରଫରୁ ସମସ୍ତ ଚାଷୀଙ୍କୁ ଅବଗତ କରାଯାଇଛି କି ରିଗାର୍ଡିଂ ବର୍ଷା ହେବାର ସମ୍ଭାବନା ଯୋଉ ଅଛି ତା ବିଷୟରେ। ତ ବର୍ତ୍ତମାନ କୌଣସି ଧାନ କଟାକଟି ଇଏ ବର୍ଷା ଯଦି ହେଉଛି ତ ନେକ୍ସଟ 2 ଡେଜ୍ ପାଇଁ ନ କରିବା ପାଇଁ ଡାଇରେକ୍ଟ ମାନେ ସୂଚିତ କରାଯାଇଛି। ତା ସହିତ ଯୋଉଟା କାଟିକି ରଖାଯାଇଛି ତାକୁ ବି କେମିତି ପଲିଥିନ କି ଅନ୍ୟାନ୍ୟରେ ଗୁଡ଼ାଇକି ରଖିବେ ସେ ବିଷୟରେ ମଧ୍ୟ ସମସ୍ତଙ୍କ ଭିତରେ ସଚେତନତା କରାଯାଇଛି।